ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଡେ 38। ମୁଁ ବାହାରିଲି ମର୍ଣ୍ଣିଂ ୱାକ୍ରେ। ସାଙ୍ଗମାନେ, ମାଇଣ୍ଡ ଭିତରେ ଗୋଟେ କଥା ଆସୁଛି, ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଦୁଇ ଜଣ ଲୋକ ସକାଳୁ ଉଠିକି ରୋଜଗାର କରିବା ପାଇଁ ଗଲେ। ଜଣେ ପରିଶ୍ରମ କରି 500 ଟଙ୍କା ରୋଜଗାର କରିକି ନେଇକି ଆସିଲା, ଆଉ ଜଣେ ବେଇମାନି କରି 1000 ଟଙ୍କା ରୋଜଗାର କରିକି ନେଇକି ଆସିଲା। ତାହେଲେ ରାତିରେ ଶାନ୍ତିରେ ଶୋଇବ କିଏ? ଯିଏ 500 ଟଙ୍କା ପରିଶ୍ରମ କରି ରୋଜଗାର କରିଥିବ। ସବୁବେଳେ ଆମେ ଚେଷ୍ଟା କରିବା ଦରକାର କେମିତି ସତ୍ ଉପାୟରେ ପଇସା ରୋଜଗାର କରି ଆମେ ଚଳିବା। କାହିଁକି ନା ଏ ହାତ ପାପ କେବେ ସେ ହାତ ନିଏ ନାହିଁ। ଆମେ ଯେମିତି କର୍ମ କରିବା, ସେମିତି ଫଳ ଦିନେ ନା ଦିନେ ପାଇବା। ଏବେ ଚାଲିଲି ମର୍ଣ୍ଣିଂ ୱାକ୍ରେ। ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ସ୍ୱାମୀ ପଥଗାମୀ ପ୍ରଭୁ ଭବ ତୁମେ ବହୁତ। ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ଏଇ ଦୁନିଆରେ ସମସ୍ତଙ୍କୁ ସୁଖ ରଖ, ଶାନ୍ତି ରଖ, ଭଲ ରଖ ପ୍ରଭୁ। ସମସ୍ତ ମଙ୍ଗଳ ରଖିଥାଉ ପ୍ରଭୁ। ଜୟ ବଜରଙ୍ଗବାଲି କି ଜୟ। ସାଙ୍ଗମାନେ, ସକାଳୁ ଉଠିକି ଠାକୁରଙ୍କୁ ଦର୍ଶନ କଲେ ବହୁତ ଶାନ୍ତି ଲାଗେ। ଇଏ ହେଉଛି ଆମ ଗାଁ ମନ୍ଦିର। ମାନେ ଆଜି ସମୟ ହେଇଗଲାଣି 6ଟା 37। ଆଜି ଟିକେ କୁହୁଡ଼ା ପଡ଼ିଛି, ସେଥିପାଇଁ ସୂର୍ଯ୍ୟ ଦେଖାଯାଉନାହାନ୍ତି ବର୍ତ୍ତମାନ। ମୁଁ ୱେଟ୍ କରୁଛି କେତେବେଳେ ସୂର୍ଯ୍ୟ ବାହାରିବେ, ସୂର୍ଯ୍ୟଙ୍କୁ ଦର୍ଶନ କରିବି। ମାନେ ଆଜି ଆମ ଆଡ଼େ ଟେମ୍ପରେଚର୍ ଅଛି 18 ଡିଗ୍ରୀ ସେଲସିୟସ୍। କାଲି ବି ଥିଲା 18 ଡିଗ୍ରୀ ସେଲସିୟସ୍। ଆଜି ଟିକେ କୁହୁଡ଼ା ପଡ଼ିଛି, ହାଲକା ହାଲକା ଥଣ୍ଡା ଲାଗୁଛି। ସାଙ୍ଗମାନେ, ଆମେ ସବୁବେଳେ ନିଜର କରିବା ପାଇଁ ଚେଷ୍ଟା କରନ୍ତି, ଲୋକମାନଙ୍କୁ ଭଲ ପାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ କିଛି ଲୋକ ଆମ ଭଲ ପାଇବାକୁ ବୁଝିପାରନ୍ତି, ଆଉ କିଛି ଲୋକ ବୁଝିପାରନ୍ତି ନାହିଁ। ଯେଉଁମାନେ ବୁଝିପାରନ୍ତି, ସେ ଆମର ନିଜର ହେଇଯାଆନ୍ତି, ଆଉ ଯେଉଁମାନେ ବୁଝିପାରନ୍ତି ନାହିଁ, ସେ ପର ହେଇଯାଆନ୍ତି। ଠିକ୍ କହିଲି କି ଭୁଲ କହିଲି? ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଉଛନ୍ତି। କେତେ ସୁନ୍ଦର ଦୃଶ୍ୟ। ସାଙ୍ଗମାନେ, ଜଣେ ଲୋକ ଥିଲା। ସିଏ ସବୁବେଳେ ଛୋଟ ଛୋଟ କଥାରେ ରାଗୁଥିଲା ଆଉ ସମସ୍ତଙ୍କ ଉପରେ କାହା ହାତ ଉଠାଉଥିଲା। ଦିନେ ଏମିତି ରାଗିଗଲା, ତା ପୁଅକୁ ଗୋଟେ ଚାପୁଡ଼ା ପକାଇଲା ଆଉ ତା ପୁଅ କାଲା ହେଇଗଲା। ଆଉ ଯେତେ ସିଏ ଡକ୍ଟର ପାଖରେ ଦେଖେଇଲା, ତା କାନ ଭଲ ହେଲା ନାହିଁ। ସେଇ ଦିନଠୁ ସେ ଅନୁତାପରେ ଜଳିଲା କି ମୁଁ କେତେ ବଡ଼ ଭୁଲ ଗୋଟେ କରିଦେଲି ରାଗରେ। ତେଣୁ ଆମ ଭିତରେ ଛୋଟ ବଡ଼ ଏମିତି ବହୁତ ଖରାପ ଗୁଣ ଅଛି। ଆମେ ଚେଷ୍ଟା କରିବା ତାକୁ ଧୀରେ ଧୀରେ କମ୍ କରିବା ପାଇଁ, କାରଣ ଯେତେବେଳେ ଅଧିକ ହେଇଯିବ, ଆମେ ସେତେବେଳେ ତାକୁ କଣ୍ଟ୍ରୋଲ କରିପାରିବା ନାହିଁ। ସାଙ୍ଗମାନେ, ବେଳେବେଳେ ଛୋଟ ଛୋଟ କଥା ଆମ ଜୀବନରେ ବଡ଼ ପରିବର୍ତ୍ତନ ଆଣେ। ତେଣୁ ଆମେ ଯିଏ ଯାହା କହୁଛି, ସମସ୍ତଙ୍କ କଥାକୁ ଆମେ ଶୁଣିବା ଆଉ ଯେଉଁଟା ଆମ ପାଇଁ ଭଲ, ତାହା ହିଁ କରିବା। ଏମିତି ନୁହେଁ ଯେ ମୁଁ ଯାହା କହିଦେଉଛି ସେଇଟା ସତ ଆଉ ଆପଣମାନେ ମାନିକି କରିବେ। ଆପଣମାନଙ୍କର ବୁଦ୍ଧି ଅଛି, ବିବେକ ଅଛି, ଆପଣମାନେ ବିଚାର କରିବେ। ଯେଉଁଟା ଆପଣଙ୍କୁ ଭଲ ଲାଗିବ, ସେଇଟା କରିବେ। ଠିକ୍ କହିଲି କି ଭୁଲ କହିଲି? ସାଙ୍ଗମାନେ, ଆଜି ଥିଲା ଡେ 38 ଆଉ ସୂର୍ଯ୍ୟ ଉଦୟ ଦର୍ଶନ ହେଇଗଲା, ମର୍ଣ୍ଣିଂ ୱାକ୍ ହେଇଗଲା। ଆପଣମାନେ ଜାଣିଛନ୍ତି, ମୋର 365 ଦିନର ଗୋଟେ ଚ୍ୟାଲେଞ୍ଜ ଅଛି କି ସକାଳୁ ଉଠିବି, ମର୍ଣ୍ଣିଂ ୱାକ୍ କରିବି ଆଉ ସୂର୍ଯ୍ୟ ଉଦୟ ଦର୍ଶନ କରିବି। ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ ମୁଁ ସେ ଚ୍ୟାଲେଞ୍ଜକୁ ପୂରଣ କରିପାରୁଛି କି ନାହିଁ। ଆଜି ତ ସମୟ ହେଇଯାଇଛି। ଆଜି ମୁଁ ଫେରି ଯାଉଛି, ପୁଣି ଆସିବି କାଲି ସକାଳେ, ଦେଖା ହେବ। Bye bye.